ଆମେମାନେ ମଣିଷ ଜନ୍ମ ପାଇଛନ୍ତି। ସତରେ କ'ଣ ମଣିଷ ଜନ୍ମ ପାଇକି ଆମେମାନେ ଧନ୍ୟ କାମ କରିଛନ୍ତି ବା ଆମେମାନେ ଆମ ଜୀବନକୁ ବହୁତ ମାନେ ପ୍ରତିଫଳିତ କରିବା ସହିତ ଆମ ସମାଜରେ ରହୁଥିବା ଲୋକମାନଙ୍କର ଆମେ କ'ଣ ମଙ୍ଗଳ କାମନା କରିପାରିଛନ୍ତି? ସମସ୍ତେ କୁହନ୍ତି ଯେ ମଣିଷ ଜୀବନ ହେଉଛି ସବୁଠାରୁ ସୁନ୍ଦର ଜନ୍ମ ଏବଂ ଏ ଧରାପୃଷ୍ଠିର ସବୁଠାରୁ ଉଚ୍ଚତମ ଆସନ। କ'ଣ ଆମେ ନିଜକୁ ନିଜ ମାନେ ଆସନକୁ ଆମେ ଆମ ନିଜ ସ୍ଥାନରେ, ଠିକ୍ ସ୍ଥାନରେ ରଖିପାରିଛନ୍ତି? କ'ଣ ଆମେ ଆମ ଜୀବନକୁ ଠିକ୍ ସେଇ ସ୍ଥାନରେ, ଯାହା ଭଗବାନ ଆମକୁ ଦେଇଛନ୍ତି, ଭଗବାନ ଯେଉଁଥିପାଇଁ ଆମକୁ ଏ ଧରାପୃଷ୍ଠିକୁ ପଠେଇଛନ୍ତି, କ'ଣ ଆମେ ତାହା ସତରେ କରୁଛନ୍ତି? କୁହନ୍ତୁ ବନ୍ଧୁମାନେ। ଯଦି ମୋ କଥାରେ ସହମତ, ତାହେଲେ କମେଣ୍ଟ କରନ୍ତୁ ଏବଂ କୁହନ୍ତୁ ଯେ ଆମେ କ'ଣ ପାଇଁ ଏଇ ଧରାପୃଷ୍ଠିକୁ ଜନ୍ମ ହୋଇଛନ୍ତି, ଭଗବାନ ଆମକୁ କ'ଣ ପାଇଁ ପଠେଇଛନ୍ତି ଏବଂ ଆମେ ଏଠାରେ ରହିକି କ'ଣ କରୁଛେ? ଲୋକଙ୍କର ସମାଜରେ କେତେ ମଙ୍ଗଳ କାମ କରୁଛନ୍ତି ନା ସବୁବେଳେ ନିଜ ସ୍ୱାର୍ଥକୁ ଦେଖି ସ୍ୱାର୍ଥର ବାଟରେ ଚାଲୁଛନ୍ତି? ଧନ୍ୟବାଦ।